ताबे आसीगली रोषे सरीगला ଖିଆପିଆ ରୁଟି ତରକାରୀ କରିଥିଲି ଖାଇ ପିଇକି ଏବେ ଆସିଲେ ମୋ ସ୍କିନ୍ କେୟାର୍ ପାଇଁ ମୁଁ ବି ନାଇଟ୍ କ୍ରିମ୍ ଲଗାଉଛି ଆଉ ପୁଅ ଏବେ ପୁରା କାନ୍ଦୁଛି ବହୁତ ଜୋରରେ ସେଥିପାଇଁ ମୁଁ ଭଏସ୍ ଦେଇଦେଲି ଆଉ କିଛି କହିପାରିଲିନି ଆଉ ଏବେ ଶୋଇବାକୁ ଯାଉଛି ନାଇଟ୍ କ୍ରିମ୍ ଲଗାଇ ସାରିଲା ପରେ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଯେ ମୋ ସେକେଣ୍ଡ ପ୍ରେଗନେନ୍ସି ଟାଇମ୍ରେ ମୁଁ କେମିତି କନଫର୍ମ ଥିଲି ଯେ ମୋର ବେବି ବୟ ହେବ ବୋଲି ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ ମୁଁ ସିଓର୍ ଆପଣମାନଙ୍କୁ ଠିକ୍ ସଲ୍ୟୁସନ୍ ଦେବି ଆଉ ଯଦି ଦିନ ଯାକରେ ଭିଡ଼ିଓଟି ମୋର ଭଲ ଲାଗିଥାଏ ଆପଣମାନଙ୍କୁ ତ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ମୋ ଦିନଟି ତ ଏମିତି ଭଲରେ ଗଲା ଆଶା କରୁଛି ଆପଣଙ୍କ ଦିନଟି ଭଲରେ ଯାଇଥିବ ରହିଲି ଜୟ ଜଗନ୍ନାଥ।